ଆମେରିକାର ବଡ଼ ଘୋଷଣା। ଆଫଗାନିସ୍ତାନର ଫଣ୍ଡକୁ ନିଜ ପାଇଁ ବ୍ୟବହାର କରିବ ଆମେରିକା। ତାଲିବାନ କହିଲା ଏହା ଆମେରିକାର ନୈତିକ ପତନର ନିମ୍ନତମ ସ୍ତର। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯାହାର ଆଫଗାନିସ୍ତାନ ଓ ତାଲିବାନ ଉପରେ ବ୍ୟାପକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ବାଇଡେନ ଏକ ବିଶେଷ କାର୍ଯ୍ୟକାରୀ ଆଦେଶରେ ହସ୍ତାକ୍ଷର କରିଛନ୍ତି। ଏହି ହସ୍ତାକ୍ଷର ଫଳରେ ଆଫଗାନିସ୍ତାନରେ ତାଲିବାନର କବ୍ଜା ହେବା ପରେ ଜବତ କରାଯାଇଥିବା ସମ୍ପତ୍ତିର ଏକ ବଡ଼ ଅଂଶ ଆମେରିକାରେ 9/11 ଆକ୍ରମଣର ପୀଡ଼ିତମାନଙ୍କ ପାଇଁ ବ୍ୟବହାର କରାଯିବ। ଆମେରିକା ଏପରି କରିବ ବୋଲି ତାଲିବାନ କେବେ ହେଲେ ଆଶା କରିନଥିଲା। ତେଣୁ ତାଲିବାନ ଆମେରିକାର ଏହି ନିଷ୍ପତ୍ତିକୁ କଡ଼ା ଶବ୍ଦରେ ନିନ୍ଦା କରିଛି। ତାଲିବାନ ଆଫଗାନିସ୍ତାନ ଉପରେ କବ୍ଜା କରିବା ମାତ୍ରେ ସେଠାକାର ବ୍ୟାଙ୍କମାନଙ୍କରେ ଥିବା ସମସ୍ତ ସରକାରୀ ସମ୍ପତ୍ତିକୁ ଜବତ କରି ନିଆଯାଇଥିଲା। ଅନ୍ୟପକ୍ଷରେ ତାଲିବାନ ବାରମ୍ବାର ଏହି ଜବତ କରାଯାଇଥିବା ସମ୍ପତ୍ତି ଉପରେ ରୋକ୍ ହଟାଇ ତାଙ୍କୁ ସେମାନଙ୍କୁ ବ୍ୟବହାର କରିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଆସୁଥିଲା। ଆଫଗାନିସ୍ତାନର ଲୋକମାନଙ୍କର ଆର୍ଥିକ ସଙ୍କଟ ବଢ଼ିବା କାରଣରୁ ଏହି ଅର୍ଥ ତାଲିବାନକୁ ପ୍ରଦାନ କରାଗଲେ ଆଫଗାନିସ୍ତାନର ଲୋକମାନଙ୍କର ଆର୍ଥିକ ସଙ୍କଟ ଦୂର କରିବା ଦିଗରେ ଏହାର ବ୍ୟବହାର କରାଯାଇପାରିବ ବୋଲି ତାଲିବାନ ଦାବି କରିଆସୁଥିଲା। ଆମେରିକୀୟ ରାଷ୍ଟ୍ରପତି ବାଇଡେନ ଏହି ସରକାରୀ ଆଦେଶରେ ହସ୍ତାକ୍ଷର କରିବା ପରେ ଆଫଗାନିସ୍ତାନରେ ଜବତ କରାଯାଇଥିବା $7 ବିଲିୟନର ସମ୍ପତ୍ତିର ଅଧା ରାଶି ଆମେରିକାରେ ହୋଇଥିବା 9/11 ଆତଙ୍କବାଦୀ ଆକ୍ରମଣର ପୀଡ଼ିତମାନଙ୍କ ପାଇଁ ଖର୍ଚ୍ଚ କରାଯିବ। ବଳକା ରାଶି ଆଫଗାନିସ୍ତାନର ସହାୟତା ପାଇଁ ଦିଆଯିବ। ଆମେରିକୀୟ ବିଦେଶ ମନ୍ତ୍ରୀ ଏକ ବକ୍ତବ୍ୟ ଜାରି କରିଛନ୍ତି ଯେ ଆଫଗାନିସ୍ତାନର ଲୋକମାନେ ବଡ଼ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। ଆମେରିକା ସେପ୍ଟେମ୍ବର 11 ଦିନ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସହିତ ଆତଙ୍କବାଦର ପୀଡ଼ିତମାନଙ୍କୁ ମଧ୍ୟ ମାନ୍ୟତା ପ୍ରଦାନ କରିଥାଏ। ତେବେ ଏହି ଅର୍ଥ ପାଇଁ ଚାତକ ପରି ଚାହିଁ ବସିଥିବା ତାଲିବାନକୁ ଆମେରିକାର ଏହି ନିଷ୍ପତ୍ତି ପରେ କଡ଼ା ଝଟକା ଲାଗିଛି। କତାରଠାରେ ତାଲିବାନର ରାଜନୈତିକ କାର୍ଯ୍ୟାଳୟର ପ୍ରବକ୍ତା ମହମ୍ମଦ ନଇମ୍ କହିଛନ୍ତି ଯେ ଆମେରିକା ଆଫଗାନିସ୍ତାନର ଫଣ୍ଡର ଚୋରି ଓ ତାକୁ ଜବତ କରିବା କୌଣସି ଦେଶର ମାନବୀୟ ଓ ନୈତିକ ପତନର ନିମ୍ନତମ ସ୍ତରର ସଙ୍କେତ ଅଟେ। ତେବେ ଏହି ମାମଲାରେ ଗୋଟିଏ କଥା ସ୍ପଷ୍ଟ ଯେ ତାଲିବାନକୁ ବଡ଼ ଝଟକା ଲାଗିଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।